ବର୍ଷିଲାଣି ଆହୁରି ବର୍ଷିବ। ଓଡ଼ିଶା ଅତିକ୍ରମ କରିବ ଅବପାତ। ବର୍ଷା ପାଇଁ ଅସ୍ତବ୍ୟସ୍ତ ଲୋକେ। ସ୍ଥଳଭାଗ ଅତିକ୍ରମ କଲା ଅବପାତ। ବାଲେଶ୍ୱର ନିକଟରୁ ଅବପାତ ଉତ୍ତର ଉପକୂଳ ଓଡ଼ିଶା ଅତିକ୍ରମ କରିଛି। ଏହା ଆଗାମୀ 24 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା ସଂଲଗ୍ନ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। 5 ଦିନରେ ନାକେଦମ କଲାଣି ବର୍ଷା। ସ୍ୱାଭାବିକ ଠାରୁ 234% ଅଧିକ ବର୍ଷିଛି। ନିର୍ଦ୍ଧୁମ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଆଗକୁ ଆହୁରି ବର୍ଷିବ। ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓ ଉତ୍ତର ଓଡ଼ିଶାରେ ବି ଲଗାଣ ବର୍ଷା ଲାଗି ରହିବ। ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଉପରେ ଅବପାତ ସୃଷ୍ଟି ହୋଇଛି। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ। 12 ଘଣ୍ଟାରେ ଏହି ଅବପାତ ବାଲେଶ୍ୱର ପାଖରେ ଚାନ୍ଦବାଲି ଓ ଦୀଘା ମଝି ଦେଇ ଅତିକ୍ରମ କରିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। पूरा जुलाई मासरे स्वाभाविक भावे 341.4 मिलीमीटर वर्षा हेबा कथा, किंतु प्रथम 5 दिन में 155.2 मिलीमीटर वर्षा हो सारानी। 5 दिन में पूरा मासर प्राय 45% वर्षा हो सारानी। एतिक दिन में स्वाभाविक ठारू 234% अधिक वर्षानी। एभली मुसलधारे वर्षा सत्वे चलित मौसुमी ऋतु भितर 6 जिले में मोट वर्षा परिमाण नियंटिया रही। सुंदरगढ़ 41%, नवरंगपुर 37%, कलाहांडी 34%, देवगढ़ 31%, झारसुगुड़ा 28%, संबलपुर 21% वर्षा होइछि।